ବାୟୁ ପ୍ରଦୂଷଣ ଏବେ ବାଲେଶ୍ୱର ସହରର ମୁଖ୍ୟ ଶତ୍ରୁ ପାଲଟିଛି। ସଫେଇ ନାଁରେ ହେଉଛି ପ୍ରଦୂଷଣ। ଏତେ ବଡ଼ ସହର ଯାହା ଚକଚକ କରୁଥାନ୍ତା ତାହା ଏବେ ଡାକି ଆଣିଛି ପ୍ରଦୂଷଣକୁ। ପୌରାଞ୍ଚଳର ବିଭିନ୍ନ ୱାର୍ଡ ସଫା ହେଉଛି ସତ, ମାତ୍ର ପ୍ରଦୂଷିତ ଜଳ ଓ ବର୍ଜ୍ୟବସ୍ତୁର ପରିଚାଳନା ଠିକ୍ ଭାବରେ ତୁଲାଇ ପାରୁନାହିଁ ବାଲେଶ୍ୱର ପୌରପାଳିକା। ଜନସଂଖ୍ୟା ସହ ପ୍ରଦୂଷଣ ବୃଦ୍ଧିରେ ଅତିଷ୍ଠ ହେଲେଣି ଲୋକେ। ବାୟୁ ପ୍ରଦୂଷଣ ଯେତିକି, ଜଳ ପ୍ରଦୂଷଣ ବି ସେତିକି। ଏହାଦ୍ୱାରା ପ୍ରଦୂଷିତ ହେଉଛି ବୁଢ଼ାବଳଙ୍ଗ ନଦୀ। ସମସ୍ୟାର ସମାଧାନ ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ବ୍ୟବସ୍ଥା ହୋଇନାହିଁ। ଯଦି ଏଭଳି ଅବସ୍ଥା ଲାଗି ରହେ ତେବେ ଆଉ କିଛି ଦିନ ଭିତରେ ବାଲେଶ୍ୱର ସହର ରାଜ୍ୟର ସବୁଠାରୁ ଅଧିକ ପ୍ରଦୂଷିତ ଅଞ୍ଚଳରେ ପରିଣତ ହୋଇଯିବ ବୋଲି ଚର୍ଚ୍ଚା ଚାଲିଛି। ବୁଢ଼ାବଳଙ୍ଗ ନଦୀର ଜଳ କେତେ ସ୍ୱାସ୍ଥ୍ୟ ଉପଯୋଗୀ ଆଉ କେତେ ସ୍ୱାସ୍ଥ୍ୟ ଅନୁପଯୋଗୀ ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କାହିଁକିନା ବାଲେଶ୍ୱର ସହରରୁ ପ୍ରତିଦିନ ନିଷ୍କାସିତ ହେଉଥିବା ବର୍ଜ୍ୟବସ୍ତୁ ଏବଂ ପ୍ରଦୂଷିତ ଜଳ ସିଧାସଳଖ ଯାଇ ବୁଢ଼ାବଳଙ୍ଗ ନଦୀରେ ମିଶୁଛି, ଯାହାଫଳରେ ବୁଢ଼ାବଳଙ୍ଗ ନଦୀର ଜଳ ଏବେ ଦିନକୁ ଦିନ ବିଷାକ୍ତ ପାଲଟୁଛି। ଆଉ ଏବେ ଏହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରଦୂଷିତ ଜଳ ବିଶୋଧନ ଦିଗରେ ସ୍ଥାନୀୟ ପ୍ରଶାସନର ଅବହେଳା। ବାଲେଶ୍ୱର ସହର ଉପକଣ୍ଠ ବୋହିଯାଇଥିବା ବୁଢ଼ାବଳଙ୍ଗ ନଦୀ ଜଳ କ୍ରମଶଃ ପ୍ରଦୂଷିତ ହେବାରେ ଲାଗିଛି। ବାୟୁ ପ୍ରଦୂଷଣ ଭଳି ସହରାଞ୍ଚଳର ବର୍ଜ୍ୟବସ୍ତୁ ଓ ପ୍ରଦୂଷିତ ଜଳ ନଦୀଗୁଡ଼ିକର ପ୍ରଦୂଷଣର ମାତ୍ରା ବଢ଼ାଇଛି। ସ୍ଥିତି ବି ସାଂଘାତିକ ହୋଇଛି। ପ୍ରଦୂଷଣ ଯୋଗୁଁ ଦିନେ ଏହି ସହରରେ ଚରିଯିବ ବିଷ। ସତରେ ଯଦି ଏଭଳି ହୁଏ, ଭାବନ୍ତୁ ତ, ଲୋକେ ସହର ଛାଡ଼ିବେ ନା ଜୀବନ ସହ ସଂଘର୍ଷ କରି ଏଇଠି ପଡ଼ି ରହିବେ? ଏବେଠୁ ଯଦି ଏହାର ପ୍ରତିକାର କରାନଯାଏ ତାହେଲେ ଏହି ସହରର ଅବସ୍ଥା ଆହୁରି ବିଗିଡ଼ିଯିବ। ସମସ୍ତେ ଚିନ୍ତା କରୁଛନ୍ତି, ମାତ୍ର ସମାଧାନର ରାସ୍ତା କାହାରିକୁ ଦିଶୁନି। ପ୍ରତିଦିନ ଲୋକେ ବ୍ୟବହାର କରୁଥିବା ଜଳରୁ 50%ରୁ ଅଧିକ ଜଳ ନାଳରେ ଯାଇ ପାଖ ନଦୀରେ ମିଶୁଛି। ବାଲେଶ୍ୱର ଭଳି ଓଡ଼ିଶାର ପ୍ରାୟ ଅଧିକାଂଶ ସହରରେ ଏଇଭଳି ସ୍ଥିତି। ସହରରୁ ନିର୍ଗତ ବର୍ଜ୍ୟ ଜଳ ନଦୀ ପାଣିରେ ବିଷ ଭରିଦେଉଛି। ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ସହରାଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ପିଇବା, ଗାଧୋଇବା, ଶୌଚ ହେବା ପାଇଁ 135 ଲିଟର ଜଳ ବ୍ୟବହାର କରିଥାନ୍ତି। ବ୍ୟବହୃତ ଜଳର 50% ଘରର ଭୂତଳ ଟାଙ୍କି, ପାର୍ଶ୍ୱରେ ଥିବା ଗଡ଼ିଆ ପୋଖରୀ ବା ଖାଲୁଆ ସ୍ଥାନକୁ ଚାଲିଯାଉଛି। ବାକି 50% ଜଳ ଘର ପାଖ ନାଳକୁ ନିଷ୍କାସିତ ହୋଇଥାଏ। ସ୍ଥାନୀୟ କଳକାରଖାନାରୁ ବାହାରୁଥିବା କେମିକାଲ ମିଶା ଜଳ ମଧ୍ୟ ନାଳ ଦେଇ ପାଖ ନଦୀ ଓ ପରେ ସମୁଦ୍ରକୁ ଯାଉଛି। ନଦୀ ଜଳ ପ୍ରଦୂଷଣ ହେବା ଫଳରେ ଲୋକେ ବହୁ ଦୂରାରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଆଜି ଦିନରେ ଯେଉଁ ପ୍ରକାର ଭାବରେ ଏନ୍ଭାୟରମେଣ୍ଟ ଚେଞ୍ଜେସ୍ ହେଉଛି, ଯେଉଁ ପ୍ରକାର ଭାବରେ ପରିବେଶ ପ୍ରଦୂଷଣ ହେଉଛି, ଆପଣ ଜାଣିଥିବେ ନଦୀ ପାଣି ଯେଉଁ ପ୍ରକାର ଭାବରେ ଦୂଷିତ ହେଉଛି, ଇଏ ଆଜି ଦିନର ଗୋଟେ ସ୍ୱାଭାବିକ କଥା ହୋଇପଡ଼ିଛି କି ପାଣିର ବିଶୋଧନାଗାର ଆମ ପାଇଁ ସବୁଠୁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ବିଶେଷ କରିକି ଯେତେବେଳେ ବାଲେଶ୍ୱର ଅମୃତ ଯୋଜନାରେ ସାମିଲ ହେଲା ପରେ ପ୍ରଥମେ ତ ଅଣ୍ଡରଗ୍ରାଉଣ୍ଡ ୱାଟରଙ୍କର ଲେଭୁଲ କେମିତି ବଢ଼ିବ, ଆଉ ଅଣ୍ଡରଗ୍ରାଉଣ୍ଡ ୱାଟରଙ୍କୁ ନ ୟୁଜ୍ କରିକି ନଦୀ ପାଣି କେମିତି ୟୁଜ୍ ହେବ, ଷ୍ଟ୍ରମ୍ ୱାଟର ମ୍ୟାନେଜମେଣ୍ଟ, ଡ୍ରେନ୍ ୱାଟର ମ୍ୟାନେଜମେଣ୍ଟ, ରେନ୍ ୱାଟର ମ୍ୟାନେଜମେଣ୍ଟ, ଏସବୁ କଥାକୁ ସେଥିରେ ଉପସ୍ଥାପନ କରାଯାଇଥିଲା। କିନ୍ତୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଓଡ଼ିଶାରେ ବୋଧେ 2-3 ଜାଗାରେ ଏ ବିଷୟରେ, ରାଉରକେଲା ଆଉ 1-2 ଜାଗାରେ କ'ଣ ଏ ବିଷୟରେ ସମାଧାନ ହୋଇପାରିଛି, କିନ୍ତୁ ବାଲେଶ୍ୱର ଭଳିଆ ପାଖାପାଖି 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଅମୃତ ଯୋଜନାରେ ଆସିଲା ପରେ ଏଇ କଥାକୁ କେହି ନଜରଅନ୍ଦାଜ ଦେଲେ ନାହିଁ। ଏଇ ନାଳରେ ଆଗରୁ ଆମେ ପାଣି ଥିଲା, ଗାଁ ସାରା ଲୋକ ଏପଟେ ଗାଧୋଉଥିଲେ, ଏବେ ଏତେ ଅପରିଷ୍କାର ହେଇଛି ଯେ ଲୋକ ଏଠିକି ମାନେ ଗୁଡ଼ ଧୋଇବା ପାଇଁ ବି ଆସୁନାହାନ୍ତି, ଯେହେତୁ ଜୀବାଣୁ ଇଏ ସିଏ ଦୁନିଆ ରୋଗ ପ୍ରବଳ ଗନ୍ଧ ହେଉଛି, ଯେତେ ନାଳ ପାଣି ଇଏ ରହୁଛି ଗନ୍ଧ ହେଉଛି, ଗାଁ ସାରା ରହି ହେଉନାହିଁ, ଆଉ ଗାଁ ଲୋକ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦୁନିଆ ଟାଉନ୍ରେ ଯେତେ ଅପରିଷ୍କାର ପାଣି, ନାଳ ନର୍ଦ୍ଦମା ସବୁ ଭିଡ଼ୁଛି, ସେଇପାଇଁ ଲୋକ ଯେ ନଦୀରେ ଗାଧୋଇବା କଥା ଲୋକ ସେ ଗାଧୋଉନାହାନ୍ତି, ଗାଧୋଇ ସାରିଲା ପରେ ଦେହରେ ପୁରା ଚିଟା ଅଂଶ, କଳା ଅଂଶ ଆସୁଛି, ଲୋକ ବେଶୀ ଗାଧୋଉନାହାନ୍ତି ନଈ ପାଣିରେ। ବିଭିନ୍ନ ପ୍ରକାର ଏଇ ଯେଉଁ ପାଇଖାନା ଟାଙ୍କି ସବୁ ଲାଗିକି ରହିଛି, ଡାଇରେକ୍ଟ ନା ଆଉ ଇଏ ଟାଙ୍କି କରୁନାହାନ୍ତି, ଡାଇରେକ୍ଟ ସବୁ ଲଗାଇ ଦେଉଛନ୍ତି ଇଏ। ପ୍ରତିଦିନ ସହରରୁ କୁଇଣ୍ଟାଲ କୁଇଣ୍ଟାଲ ବର୍ଜ୍ୟବସ୍ତୁ ବାହାରୁଛି, ଆଉ ସେଗୁଡ଼ିକ ପ୍ରଦୂଷିତ ଜଳ ଦ୍ୱାରା ମିଶି ବିଭିନ୍ନ ନାଳରେ ଯାଇ ବୁଢ଼ାବଳଙ୍ଗ ନଦୀରେ ମିଶିଛି। କିନ୍ତୁ ବୁଢ଼ାବଳଙ୍ଗ ନଦୀର ଜଳ ଏବେ ବିଷାକ୍ତ ହୋଇପଡ଼ିଛି, କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରଦୂଷିତ ଜଳକୁ ବିଶୋଧିତ କରି ନଦୀରେ ଛାଡ଼ିବା ପାଇଁ ଏଯାଏ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ଏବେ ଏହି ପ୍ରଦୂଷଣର ଶିକାର ହୋଇଛନ୍ତି ନଦୀ ଓ ସମୁଦ୍ରର ମାଛ।
ଅନ୍ୟ ଜଳଜୀବଙ୍କ ବଂଶହାନି ହେବା ମଧ୍ୟ ଆଶଙ୍କା କରାଯାଉଛି। ଦିନକୁ ଦିନ ବାଲେଶ୍ୱର ସହର ସମ୍ପ୍ରସାରିତ ହେଉଛି। ବାଲେଶ୍ୱର ସହରର ଜନସଂଖ୍ୟା ଏବେ 2.5 ଲକ୍ଷ ହେଲାଣି। ସହରର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରତିଦିନ 135 ଲିଟର ଜଳ ଆବଶ୍ୟକ। ଭୂତଳ ଜଳ ଉତ୍ସର ଅଭାବ ରହିଛି। ଏଥିପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 125 ଲିଟର ହିସାବରେ ଜଳ ପ୍ରଦାନ କରାଯାଉଛି। ସହରବାସୀ ଦୈନିକ 312 ଲକ୍ଷ ଲିଟରରୁ ଅଧିକ ଜଳ ବ୍ୟବହାର କରୁଛନ୍ତି। ଏଥିରୁ ଅଧିକାଂଶ ବ୍ୟବହୃତ ଜଳ ପ୍ରତିଦିନ ସହରର ଡ୍ରେନ୍ ନାଳରୁ ମହାନାଳ ପରେ ବୁଢ଼ାବଳଙ୍ଗ ନଦୀରେ ମିଶୁଛି। ସହରର ବହୁ ପରିବାର ଏମିତିକି କେତେକ ହୋଟେଲ ଓ ଲଜ୍ର ପାଇଖାନା ଟାଙ୍କି ତଥା ଗାଧୁଆ ଘରର ପାଇପ୍ ସିଧାସଳଖ ଡ୍ରେନ୍କୁ ସଂଯୋଗ କରାଯାଇଛି, ଯାହାକୁ ନେଇ ପରିବେଶବିତ୍ମାନେ ଗଭୀର ଭାବରେ ଚିନ୍ତା ପ୍ରକଟ କରିଛନ୍ତି। ପୌରପାଳିକାର ଏଭଳି ଅବହେଳାକୁ ବାଲେଶ୍ୱର ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ନିଜେ ମାନିଛନ୍ତି। ବାଲେଶ୍ୱର ସହରରେ ବର୍ତ୍ତମାନ ଜଳ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ ହେବାକୁ ଗଲାଣି ଏବଂ ପରିବେଶ ପ୍ରତି ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରୁଛି। ଆମର ଯେଉଁ ବୁଢ଼ାବଳଙ୍ଗ ନଦୀ ଆମ ସହର ପାଖ ଦେଇକି ଯାଇଛି, ସେ ନଦୀର ଜଳ ବର୍ତ୍ତମାନ ପ୍ରଦୂଷିତ, ଦିନକୁ ଦିନ ତା'ର ସ୍ତର ବଢ଼ିବାକୁ ଲାଗୁଛି। ତା'ର ମୁଖ୍ୟ କାରଣ ହେଉଛି ଆମର ସହରରେ ଯେଉଁ ନାଳ ମହାନାଳ ଗୁଡ଼ିକ ରହିଛି, ସେଗୁଡ଼ିକ ଅବରୋଧ କରିଦେବା ଦ୍ୱାରା ଯେଉଁ ପାଣି ଗୁଡ଼ିକ ପ୍ରଦୂଷିତ ଭାବରେ ଚାରିଆଡ଼କୁ ଫେଲି ଯାଉଛି, ବର୍ଷା ଦିନ ପରେ ଯେତେବେଳେ ଧୀରେ ଧୀରେ କରିକି ପାଣିଗୁଡ଼ା ସେହି ପ୍ରଦୂଷିତ ପାଣି ଆମର ବୁଢ଼ାବଳଙ୍ଗ ନଦୀକୁ ପ୍ରବାହିତ ହୋଇକି ଯାଉଛି। ଦ୍ୱିତୀୟରେ ଆମର ଯେଉଁ ସେସ୍ପୁଲ ଯେଗୁଡ଼ା ଅଛି ଆମର ମଇଳା ଟାଙ୍କିକୁ ସଫା କରିବା ପାଇଁ, ତାକୁ ମ୍ୟୁନିସିପାଲିଟିର ଗାଡ଼ି ତାକୁ ନେଇଯାଇକି ଲୁଣିଆ ଯୋଡ଼ି ନହେଲେ ଯେଉଁ ସହରର ଭିତର ଦେଇକି ଯେଉଁ ନାଳଗୁଡ଼ିକ ଯାଇଛି ସେଠି ଖଲାସ କରିଦେଉଛି। ସେଗୁଡ଼ିକ ପଶିଯିବା ଦ୍ୱାରା ସେସବୁ ଜିନିଷ, ଖରାପ ଜିନିଷ, ପାଣି ନିଶ୍ଚିତ ରୂପେ ଦୁର୍ଗନ୍ଧ ହେବା ସାଙ୍ଗେ ସାଙ୍ଗେ ବିଭିନ୍ନ ଜୀବାଣୁର ସୃଷ୍ଟି କରୁଛି। ଏହା ଏକ ଚିନ୍ତାର ବିଷୟ। ତୃତୀୟରେ ଆମ ବାଲେଶ୍ୱରରେ ସିୱରେଜ୍ ପ୍ଲାଣ୍ଟ ନାହିଁ। କିଛି ଦିନ ଆଗରୁ ଗତ ଯେଉଁ 5 ବର୍ଷର ଯେଉଁ ମ୍ୟୁନିସିପାଲିଟି ଥିଲା ସେହି ସମୟରେ କିଛି ଲୋକ ପୁରୀରେ ଯେଉଁ ସିୱରେଜ୍ ପ୍ଲାଣ୍ଟକୁ ଦେଖିବା ପାଇଁ ଯାଇଥିଲେ, ସେତେବେଳେକାର ଚେୟାରମ୍ୟାନ୍ ଆଲୋକ ସାହୁ କହୁଥିଲେ ଯେ ସିୱରେଜ୍ ପ୍ଲାଣ୍ଟ ତିଆରି ହେବ, କିନ୍ତୁ ଏହା ଭିତରେ ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ସିୱରେଜ୍ ପ୍ଲାଣ୍ଟ ତିଆରି ହୋଇନାହିଁ। ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଆମର ତ ଡ୍ରେନ୍ ଗୁଡ଼ାକ ଯେଉଁ ଟାଉନ୍ ଭିତରେ ଅଛି ତାକୁ ସଫା କରାଯାଉଛି ୱିକ୍ଲି ବେସିସ୍ରେ ପ୍ରତି ୱାର୍ଡ଼ରେ। ଆଉ ବର୍ଜ୍ୟବସ୍ତୁ ପାଇଁ ତ ଆମେ କଣ୍ଟ୍ରାକ୍ଟରକୁ ଦେଇଛୁ ଟେଣ୍ଡର ବେସିସ୍ରେ, ସେ ବି କ୍ଲିନ୍ କରୁଛି। ଆଉ ଯେମିତି ଉଠେଇବା ଲିଫ୍ଟିଂ ହେଉଛି, ସୁଇପିଂ ହେଉଛି, ଡୋର୍ କଲେକ୍ସନ୍ ମଧ୍ୟ ଚାଲିଛି ସବୁ ଗାଡ଼ିରେ। ଡୋର୍ କଲେକ୍ସନ୍ ଗାଡ଼ି ଘୁରୁଛି ୱାର୍ଡ଼କୁ ୱାର୍ଡ଼, ଆଣିକି ପ୍ରତିଦିନ କଲେକ୍ସନ୍ କରିକି ତାକୁ ପଏଣ୍ଟକୁ MCCMR ପଏଣ୍ଟକୁ ନେଉଛି। ଆଉ ଡମ୍ପିଂ ଗାର୍ଡ଼କୁ ଯଦି ଅଧିକା ହେଲେ ସେଠି ପଡ଼ୁଛି, ଏମିତି ମ୍ୟାନେଜ୍ କରାହେଉଛି। ୱାଟର୍ ଡ୍ରେନେଜ୍ ଆମର ତ ଡ୍ରେନ୍ କ୍ଲିନିଂଟା ହେଉଛି ପ୍ରତି ୱିକ୍ଲି, ପ୍ରତି ୱାର୍ଡ଼ରେ ଚାଲିଛି। ଆଉ ପାଣି ଯାଇକି ଆମର ମହାନାଳରେ ପଡ଼ୁଛି, ତାପରେ ମହାନାଳ ଯେଉଁଠିକି ଡ୍ରେନ୍ ହେଇଛି ସେଠିକି ବାହାରୁଛି। ସହରର ବିଭିନ୍ନ ରାସ୍ତା ଓ ଡ୍ରେନ୍ ନିର୍ମାଣ ବେଳେ ଏଥିରୁ ବାହାରୁଥିବା ଦୂଷିତ ଜଳ ସିଧାସଳଖ ନାଳକୁ ଯାଉଛି। ସେହିଭଳି ସହର ଉପକଣ୍ଠ ଅଞ୍ଚଳରେ ଥିବା ଏକାଧିକ ଛୋଟ ବଡ଼ କାରଖାନାରୁ ନିର୍ଗତ କେମିକାଲ ମଧ୍ୟ ନାଳକୁ ଯାଇ ସିଧାସଳଖ ନଦୀରେ ମିଶୁଛି। ନିୟମ ଅନୁସାରେ ସହରରୁ ନିର୍ଗତ ବର୍ଜ୍ୟ ଜଳକୁ ଗୋଟିଏ ସ୍ଥାନରେ ବିଶୋଧନ ପରେ ନଦୀକୁ ଛଡ଼ାଯିବା କଥା। ମାତ୍ର ଅନ୍ୟ ସହର ଭଳି ବାଲେଶ୍ୱର ଜିଲ୍ଲା ପ୍ରଶାସନ କିମ୍ବା ପୌର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଗତ 5 ବର୍ଷ ଧରି ପୌର ପରିଷଦରେ ଏନେଇ ଗଭୀର ଭାବରେ ଚିନ୍ତା କରାଯାଇଛି। ବାଲେଶ୍ୱର ପୌରପାଳିକାରୁ ଏକ ଟିମ୍ ପୁରୀ ଗସ୍ତ କରି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରୋଜେକ୍ଟର କାର୍ଯ୍ୟକାରିତା ନେଇ ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ। ଏହା ଭିତରେ ଚଳିତ ପୌର ପରିଷଦ କାର୍ଯ୍ୟକାଳକୁ 7 ମାସ ବିତିଯାଇଛି। ପୂର୍ବ ପ୍ରକଳ୍ପ ଓ ଅନୁମୋଦିତ ଯୋଜନାକୁ କିଭଳି ଶୀଘ୍ର କାର୍ଯ୍ୟକାରୀ କରାଯିବ ସେ ନେଇ କୌଣସି ପଦକ୍ଷେପ ନିଆଯାଇନି। ଏପଟେ ପ୍ରକଳ୍ପ ନେଇ ବାଲେଶ୍ୱର ପୌରାଧ୍ୟକ୍ଷା କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ବହୁତ ଆଗରୁ ପ୍ରାୟ ଦେଖିବେ ସହର ଭିତରେ ସମସ୍ତଙ୍କ ଘର ପଛପଟେ ଗୋଟେ ଲେଖାଏଁ ଛୋଟିଆ ପୋଖରୀ ଟାଇପ୍ର ରହୁଥିଲା, ଯେହେତୁ ପ୍ରାୟ ଡ୍ରେନ୍କୁ କମ୍ ପାଣି ଆସୁଥିଲା ପ୍ରାୟ ପଛପଟକୁ ପଳାଇ ଯାଉଥିଲା। କିନ୍ତୁ ଏବେ ଯେଉଁ ସମୟ ଆସିଛି, ଏବେ ପ୍ରାୟ ସମସ୍ତେ ପଛପଟେ ଆଉ କାହାରି ଖାଲ ବା ପୋଖରୀ ନାହିଁ, ତେଣୁ ସମସ୍ତେ ଡ୍ରେନ୍କୁ ଛାଡ଼ୁଛନ୍ତି। ତେଣୁ ଆମ ସମୟରେ ସେତେବେଳେ ଗୋଟେ କାଉନସିଲ୍ରେ 2 ଥର ଆଲୋଚନା ହୋଇଥିଲା, ଗୋଟେ ଆପଣଙ୍କର ମାଣିଖମ୍ ପାଖରେ ଯେଉଁଟା ଶିଶୁ ମନ୍ଦିର ଆଡ଼କୁ ଯାଇଛି ଆପଣଙ୍କର ଯେଉଁ ମହାନଳଟା, ପ୍ରାୟ 60ରୁ 70 ଭାଗ ପାଣି ସେଠି ସହରର ସେପଟେ, ଯେହେତୁ ଡ୍ରେନ୍ ପାଣି ସେପଟେ ନଦୀ ସହିତ ମିଶେ। ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ ସେଠି ଗୋଟେ ଆଲୋଚନା ହୋଇଥିଲା, ଜାଗା ମଧ୍ୟ ଦେଖାଯାଇଥିଲା। ତାପରେ ଯେହେତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଜାଗା ସ୍ଥିର ହୋଇଥିଲା, ତାପରେ ଆମର ଯେହେତୁ କାର୍ଯ୍ୟକାଳ ସରିଗଲା,
ଆଉ ସେଥିପାଇଁ ଆଉ ହେଇପାରି ନାହିଁ। ପରବର୍ତ୍ତୀ ସମୟରେ ସେ ସରକାର ମଧ୍ୟ ବିଭିନ୍ନ ସହରରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା ରଖିବା ଯେ ଆମ ସହରରେ ମଧ୍ୟ ଆଗାମୀ ଦିନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେଉଁ ଜଳଟା ଯାଉଛି ନଦୀରେ ମିଶୁଛି ସେ ବର୍ଜ୍ୟବସ୍ତୁ କିପରି ନଦୀକି ନଯାଉ, ଟ୍ରିଟମେଣ୍ଟ ହେଲା ପରେ ଯାଇକି ସେସବୁ କର ମାନେ ଯାଉ, ସେଇଟା ବି ତ ଆମେ ଚାହୁଁଛୁ। କିନ୍ତୁ ବର୍ତ୍ତମାନ ସେ ବିଷୟରେ ଆମେ ପୂର୍ବରୁ ଚିନ୍ତା କରୁଥିଲୁ, କରିବା ପାଇଁ ଚିନ୍ତା କରୁଥିଲୁ। ଆମେ ବି ଥରେ ଯାଇକି ଭିଜିଟ୍ କରିକି ବାହାରେ ବୁଲିକି ଦେଖିଛୁ, ସେ ଅନୁସାରେ ଆମେ ବି ଗୋଟେ କରିବା ପାଇଁ ଆମର ଇଚ୍ଛା ଅଛି। ଆମେ ସେ ଅନୁସାରେ ଆମେ ଗୋଟେ ପକାଇବା, ଏଜେଣ୍ଡା କରିକି ପକାଇବା ଯେ ବର୍ଜ୍ୟବସ୍ତୁ ଯେଉଁ ପ୍ଲାଷ୍ଟିକ୍ ହେଲା, କୌଣସି ଇଏ ମେଟାଲ୍ ଜିନିଷ, ଯେମିତିକି ଯେଉଁଟାକି ନନ୍ ରିସାଇକଲ୍ ଜିନିଷ, ସେସବୁ ଯେମିତି ନଦୀକୁ ନ ଯାଉ। ପ୍ଲାଷ୍ଟିକ୍ ଯେଉଁ ବର୍ଜ୍ୟବସ୍ତୁ ହେଲା କି ବୋଟଲ୍ ହେଲା, ଯେଉଁଗୁଡ଼ାକି ପାଣିରେ ତ ପ୍ରଦୂଷଣ କରୁଛି, ସେ ଅନୁସାରେ ଆମେ ତାକୁ କେମିତି ରିସାଇକଲ୍ କରିକି ଟ୍ରିଟମେଣ୍ଟ କରିକି ସେ ପାଣିଟାକୁ ଆମେ ନଦୀକି ଛାଡ଼ିବା, ସେ ବିଷୟରେ ଆମେ ଚିନ୍ତା କରୁଛୁ। ବାଲେଶ୍ୱର ସହରରୁ ପ୍ରତିଦିନ ନିଷ୍କାସିତ ହେଉଥିବା 50% ପ୍ରଦୂଷିତ ଜଳ ସିଧାସଳଖ ଯାଇ ବୁଢ଼ାବଳଙ୍ଗ ନଦୀରେ ମିଶୁଛି, ଯାହାଫଳରେ ବୁଢ଼ାବଳଙ୍ଗ ନଦୀର ଜଳ ପ୍ରଦୂଷିତ ହେଉଛି, ଆଉ ଯାହାକୁ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ବାଲେଶ୍ୱର ପୌରପାଳିକା ପକ୍ଷରୁ ଏଯାଏଁ ପ୍ରଦୂଷିତ ଜଳକୁ ବିଶୋଧିତ କରିବା ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରାଯାଇ ନାହିଁ। ବାଲେଶ୍ୱର ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।